ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଜି ଶୁକ୍ରବାର ସ୍ପେଶାଲ, ମୁଁ ଅଣ୍ଡା ତରକାରୀ କରିବି। ଅଣ୍ଡା ସିଝା ବସାଇ ଦେଇଛି ଅଣ୍ଡା ତରକାରୀ ପାଇଁକି। ସିଝିଗଲେ ତାପରେ ଆଗକୁ କରିବେ। ସିଝିବା ଭିତରେ ମୁଁ କାଟି ଦେଇଛି ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ କିଣିକି ନେଇ ପଳେଇ ଆସିଥିଲି, ଲଙ୍କା। ଅଣ୍ଡା ସିଝିଲା ପରେ ଅଣ୍ଡା ଛଡ଼େଇ ଦେଇଛି। ଦେଖନ୍ତୁ, ବହୁତ ଭଲ ଭାବେ ଅଣ୍ଡା ଛଡ଼େଇ ଦେଇଛି। ଅଣ୍ଡା ଛଡ଼େଇକି ଏମିତି କାଟି ଦେଇଛି, କାହିଁକିନା ବାପା ଏମିତି ଷ୍ଟାଇଲରେ ରୋଷେଇ କରନ୍ତି, ମୁଁ ଦେଖିଥିଲି ତ ମୋତେ ଭଲ ଲାଗିଥିଲା। ସେମିତି ଆଜି ଇଚ୍ଛା ହେଲା କରିବା ପାଇଁ, ମୁଁ କରୁଛି। ଅଣ୍ଡା କାଟି ଦେଇକି ଭଲସେ, ଏବେ ତେଲ ହେଇଗଲା ଗରମ, କଢ଼େଇରେ ତେଲ ପକାଇ ଦେଇଛି। ଏବେ ଅଣ୍ଡା ପକାଇଦେଲି। ଇଏ ଟିକେ ବହୁତ ଭଲସେ ଭାଜି, ଆକୁ ଟିକେ ଭାଜିଦେବା। ବହୁତ ଭଲରେ ଭାଜିଦେଲି ମୁଁ। ଏବେ ପିଆଜ ପକାଇ ଦେଇଛି ତେଲ ଗରମ କରି। ଅଣ୍ଡା ଭଜା ହେଇଗଲା। ପିଆଜ ଟିକେ ଲାଲ ଲାଲ ହେଲା ପରେ ଏବେ ମୁଁ ଅଦା ରସୁଣ ପେଷ୍ଟ ପକାଇ ଦେଇଥିଲି, ଲଙ୍କା ଚୁନା, ଚିକେନ ମସଲା ଆଉ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି, ଟମାଟୋ କାଟିକି ରଖିଥିଲି, ସବୁ ପକାଇ ଦେଇଛି। ମସଲା କଷା ହେଇଗଲା। ଏବେ ଅଣ୍ଡା ଯେଉଁ ଭାଜିକି ରଖିଥିଲି, ତାକୁ ବି ପକାଇଦେଲି। ହେଇଗଲା ମୋର ଅଣ୍ଡା ତରକାରୀ। ଦେଖନ୍ତୁ, ବାଏ ବାଏ।